ତଳକୋର୍ଟରେ ପୁଣି ଥରେ ବି ଅପିଲ୍ କରିଥିଲୁ କି ଆମ ଆମ 164 ରେକର୍ଡ ହଉ, ଆମ ବୟାନ ରେକର୍ଡ ହଉ, ସେଇଟାକୁ ବି ଖାରଜ କରିଦେଇଛନ୍ତି। ସେ ଚାହୁଁନାହାନ୍ତି, ଯେହେତୁ ଏଥିରେ ବାବୁଲ ନାୟକ ଅଛି, ଅରୁଣ ସାହୁଙ୍କର କୁଜି ନେତା ହେଉଛି ବାବୁଲ ନାୟକ, ତାର ସମ୍ପର୍କୀୟ ହେଉଛନ୍ତି କାହ୍ନୁ ନାୟକ, ଡୁଗୁ ନାୟକ, ହାପି ନାୟକ, ଆଉ ତାଙ୍କ ସାଙ୍ଗ ହେଉଛି ଗୋଟେ କାହ୍ନୁ ବେହେରା ବୋଲି ଗୋଟେ ପୁଅଟେ, ଆଉ ତା ମାଆ ବି ଏଥିରେ ଅଛି ଛବି ବେହେରା। ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ସନାତନ ନାୟକ ବି ଅଛି, ବହୁତ ଲୋକ ଅଛନ୍ତି, ସନାତନ ନାୟକ, ଦୁର୍ଯ୍ୟୋଧନ ପ୍ରଧାନ, ଖଦାଳି ବେହେରା, ଏମାନେ ସବୁ ସାକ୍ଷୀ। ଯେଉଁମାନେ 6 ମାସ ପରେ ସାକ୍ଷୀ ବାହାରିଲେ କହିଲେ ଯେ ଆମେ ଦେଖିଥିଲୁ ଯେ ଅଭିଯୁକ୍ତ ଘର ଆଡ଼କୁ ପରି ଯାଉଥିଲେ, ଏମାନେ ସେଇମାନେ ଯେଉଁ ଖଦର ବେହେରା ଯେଉଁମାନେ ଆପଣଙ୍କ ନାଁ ଆପଣ ନେଉଛନ୍ତି, କିଛି କହିଲେନି 6 ମାସ ପର୍ଯ୍ୟନ୍ତ ଚୁପ୍ ଥିଲେ, 6 ମାସ ପରେ SIT ତାଙ୍କୁ ସାକ୍ଷୀ ବୋଲି କହିଲା। ସୌଦାମିନୀ ମ୍ୟାଡ଼ମ୍, ସେଇମାନେ ତାଙ୍କ ସମ୍ପର୍କୀୟ, ତାଙ୍କ ରିଲେଟିଭ? ଆଜ୍ଞା ଆଜ୍ଞା, ଏମାନେ ହିଁ ସେଇ ଲୋକ, ଆଜ୍ଞା ଏମାନେ ହିଁ ସେଇ ଲୋକ, ଏମାନେ ହିଁ ଆମକୁ ବୁଲେଇଥିଲେ। ଫାର୍ଷ୍ଟ ଆମେ ଯେତେବେଳେ ଗାଁ ଖୋଜିବା ପାଇଁ ଚାହିଁଲୁ, ସେ ମନା କଲେ ଆମକୁ କି ଗାଁ ଖୋଜୁନି, ପିଲା ପଳେଇଛି, ବାଲୁଗାଁ ପଳେଇଛି, ସେ ଖଣ୍ଡପଡ଼ାରେ ଅଛି, ଖଣ୍ଡପଡ଼ା ଛକଠେଇ ବୁଲୁଛି, ବାଲୁଗାଁରେ ଯାଇକି ବସିଥିଲା, ବହୁତ କଥା ଆଜ୍ଞା ଆମକୁ ଏମିତି କହିଲେ। ପୋଲିସ ବି ଆସିଲା, ପୋଲିସ ଆସିଲା ପରେ ବି ଆମେ କହୁଛୁ କି ଗାଁ ଖୋଜିବା ପାଇଁ, ସେ ମନା କରିଦେଲେ, କହିଲେ ଆମେ ତ ସବୁ ଗାଁ ଦେଖିକି ଆସିଲୁ, ହେଲେ ସବୁ ଖୋଜିକି ପଳେଇ ଆସିଲୁଣି, ତମେ କ'ଣ ଆଉ ଗାଁ ଖୋଜିବ? ଯେଉଁ ସନାତନ ନାୟକ ସେ ବାହାରେ କହିଲେ ଆମ ଘରେ ଯିଏ ବସିବ ମୁଁ ବାଡ଼େଇ ଦେବି, ଇଏ କରିଦେବି, ସିଏ କରିଦେବି, ସେ ଲୋକ ଏମିତି କହିଲା। ତାରି ଦୁଆର ମୁହଁରୁ ତାରଟା ବାହାରିଲା, ଯେଉଁ ତାର ଅଖା, ଯେଉଁ ଅଖାରେ ଝିଅକୁ ନେଇକି ରଖିଥିଲେ, ସେ ଅଖାରେ ଯେଉଁ ତାରଟା ଲାଗିଥିଲା, ସେ ତାରଟା ସନାତନ ନାୟକ ତା ଦୁଆରୁ ମିଳିଲା। ବାବୁଲ ନାୟକ ଘରେ ନେଇକି ରଖିଥିଲେ ସମ୍ପୂର୍ଣ୍ଣ ଜଣାପଡ଼ିଯାଇଛି, ତା ଯେଉଁ ମଙ୍ଗଳା ମନ୍ଦିର ଯେଉଁ ଘର ଅଛି ସେଇ ଘରଟାରେ ନେଇକି ରଖିଥିଲେ, ଆଉ ଯେଉଁ କାହ୍ନୁ ବେହେରା ଅଛି ସିଏ ହିଁ ଝିଅକୁ ଉଠେଇକି ନେଇଥିଲା।